ଚାକିରି କରିବ ସେଇ ଶିଳିପଦା ଥାନାର ବାଗାନ କରିଥିଲା। ନିର୍ଭୟ ପରିଜା ଆପଣ କୋଉ ନିର୍ଭୟ ପରିଜା କଥା କହୁଛନ୍ତି ସାର୍? ସେ କୁଆଡ଼େ ଗଲା ତାପରେ କୁଆଡ଼େ ଫେରାର ହେଇଗଲା। ହଁ ଥାନା ବାଲା କିଛି ଜାଣିପାରିଲେନି। ସେଠିକାର ଗାଁ ଲୋକମାନେ କହୁଛନ୍ତି ଥାନା ଅଫିସର ଆଉ ଯାଇ ନବେ ମିଶି ତାକୁ ଜଙ୍ଗଲ ମାରିଛନ୍ତି। ତାକୁ କ'ଣ ପାଇଁ ମାରିବେ ସାର୍? ଏସବୁ ମିଛ କଥା, ସବୁ ମିଛ କଥା। ତୁମେ ସେ ଥାନାର ଅଧିକାରୀ ଥିଲ, ତମେ ଜାଣିଥିବ। ଥାନାରେ ପହଞ୍ଚାଇଥିଲା, ତାକୁ କ'ଣ ପାଇଁ ପୋଲିସ ବାଲା ପିଟିବେ? ସେ ବର୍ତ୍ତମାନ ରିପୋର୍ଟ ହେବାକୁ ଯାଉଛି। ରିପୋର୍ଟ ହେଉଛି କିଏ କହ ସାର୍? ରିପୋର୍ଟ ଆମ ନୂଆ ଲେଡି ଏସ୍ପି। ହଁ ଇତି ବୈରାଗୀ। ଇତି ବୈରାଗୀ? ହଁ ଏ ହଠାତ୍ କେମିତି ପଡ଼ିଲେ? ମୋ ଜଣେ ବନ୍ଧୁ ପତ୍ନୀଙ୍କ ନାମ ଇତି ବୈରାଗୀ ତ, ସେଇଥିପାଇଁ ମୁଁ ଚମକି ପଡ଼ିଲି। ତମେ କ'ଣ କହିଲ? ଆମର ମ୍ୟାଡ଼ାମ ତମ ବନ୍ଧୁ ପତ୍ନୀ? ନା ସାର୍, ଇଏ କୋଉଠି ଆଉ ସିଏ କୋଉଠି ଆମେ ମିଶି ଯାଉଛି ତ, ସେଇଥିପାଇଁ ମୁଁ ଚମକି ପଡ଼ିଲି। ଏଇ ମ୍ୟାଡ଼ାମ तब एठा आसी पारो। हाँ सुना तू डोरटा लॉक कर दीजिए। अच्छा मैडम मुझे कही फिस्ट खाइबा पुलिस डिपार्टमेंट को घुरा करते घुरा आज तो तुम छाड़ी बस्टैंड आज तो मन इच्छा मो पेटिनी और जब ना करसी आज मुझे सब साथ से देबी अबे मरे जाऊ अबे नहीं से भूल कर तते सस्पेंड कर कि तते ट्रांसफर कर